शताब्दीर इतिहास रचिला चलित बर्षर चंदन यात्रा और महाप्रभु अक्षय तृतीया श्रीमंदिर भितर करागला समस्त कार्य जलक्रीड़ा मंडपे आउ दुईट कुंड निर्माण कर सेठी तीनोटी कुंडरे हेला चंदन गाधुआ और जलक्रीड़ा नीति सेपटे चाहाणी मंडप निकटने रथ निर्माण विधि कराई पूजार्चना पर आरंभ हो रथ निर्माण अनुकूल नीति ଇତିହାସ ରଚିଲା ଚଳିତ ବର୍ଷର ଚନ୍ଦନ ଯାତ୍ରା ଓ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ଯାତ୍ରା କରୋନା ପାଇଁ ସବୁ ନୀତି ସରିଛି ମନ୍ଦିର ଭିତରେ ସକାଳ 5:20ରେ ଦ୍ୱାରଫିଟା ନୀତି ପରେ ଦିନ 10:00ରେ ସରିଥିଲା ସକାଳ ଧୂପ ପରେ ହୋଇଥିଲା ଚନ୍ଦନ ବେଢ଼ା ମଧ୍ୟାହ୍ନ ଧୂପ ଓ ଜାତଭୋଗ ଏହାସହ ଆରମ୍ଭ ହୋଇଥିଲା ଚନ୍ଦନ ଯାତ୍ରା ପାଇଁ ଦଶମୂର୍ତ୍ତିଙ୍କର ଜଳକ୍ରୀଡ଼ା ମଣ୍ଡପକୁ ବିଜେ ନୀତି ସାଙ୍କେତିକ ଭାବେ ତିଆରି ଦୁଇଟି ଚାପରେ କୁଣ୍ଡରେ ସମ୍ପନ୍ନ ହୋଇଥିଲା ଜଳକ୍ରୀଡ଼ା ନୀତି ସେପଟେ ଚାଳିରେ କରାଯାଇଥିଲା ରଥ ନିର୍ମାଣ ପାଇଁ କାଠ ପୂଜା ନୀତି ପୂଜାର୍ଚ୍ଚନା ପରେ ତିନୋଟି କୁରାଢ଼ୀରେ ସ୍ପର୍ଶ କରିବା ପରେ ରଥ ନିର୍ମାଣ ବିଧି ଆରମ୍ଭ ହୋଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାହାଣୀ ମଣ୍ଡପରେ ଚାଳି ନିର୍ମାଣ ଜଳକ୍ରୀଡ଼ା ମଣ୍ଡପରେ ଅସ୍ଥାୟୀ କୁଣ୍ଡ ଓ ସିଂହାସନ ନିର୍ମାଣ କରାଯାଇଛି ଏହିଭଳି 21 ଦିନ ଧରି ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ବୋଲି କହିଛନ୍ତି ସେବାୟତ ପ୍ରଶାସନ ନିଷ୍ପତ୍ତି ପ୍ରକାର ସବୁ ପ୍ରକାର ଜିନିଷ ଯେଉଁଟା ହୋଇଯାଇଛି ଯେଉଁ ପ୍ରକାର ସେବାୟତଙ୍କ ଆଲୋଚନା ପରେ ସବୁ ପ୍ରକାର ନିଷ୍ପତ୍ତି କରାଯାଇଛି ଯେଉଁ ଅନୁସାରେ ନିଷ୍ପତ୍ତି ନିଆଯାଇଛି ସେଇ ଅନୁସାରେ କାର୍ଯ୍ୟ ଆମେ ସମ୍ପାଦନ କରିସାରିଛୁ ଆଣ୍ଡ ଆମର ଆଶା କରୁଛୁ ଠିକ୍ ଭାବରେ କୌଣସି ଚନ୍ଦନ ନୀତି ସମ୍ପାଦନ ହୋଇଛି ବୋଧହୁଏ ଜଗନ୍ନାଥଙ୍କର ଏହା ଇଚ୍ଛା ନଥିଲେ ଏତେ ସୁବିଧା ଭାବରେ ହୋଇପାରନ୍ତା ନାହିଁ ନିଶ୍ଚିନ୍ତ ଭାବରେ କିଛି ବିରୋଧ ଆସନ୍ତା କିଛି ବିରୋଧ ନାହିଁ କିଛି ନାହିଁ ତେଣୁ ଜଗନ୍ନାଥଙ୍କ ଇଚ୍ଛା ଯେ ଏଇ ରୋଗରୁ ରକ୍ଷା ପାଇବା ପାଇଁକା ଆମେ ସମସ୍ତେ ଦୂରତା ମେଣ୍ଟେନ୍ କରି ଯେମିତି ଜଗନ୍ନାଥ ତାଙ୍କର ସମସ୍ତ ଉତ୍ସବକୁ ବାତିଲ କରି ନିଜ ଘରେ ଉତ୍ସବ କରୁଛନ୍ତି ଅନ୍ୟମାନେ ସେଇଭଳିଆ କରିବାକୁ ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯାହା ନୀତି ହୁଏ ସେଇ ନୀତି ହବ କିଛି ପୂଜାବିଧି ଆରମ୍ଭ ହବ ଯାହା ବନଜାଗ ବିଧିରେ ହୁଏ ସେହି ବନଜାଗ ବିଧି ହବ କୌଣସି ପରିବର୍ତ୍ତନ ହବନି ଠିକ୍ ଭାବରେ କାର୍ଯ୍ୟ ହବ ସେପଟେ ଖାଁ ଖାଁ ହୋଇଛି ରଥଖଳା ଓ ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡ଼ା ସବୁ ଉତ୍ସବକୁ ଫିକା କରିଦେଇଛି କରୋନା ତେଣେ ଦୀର୍ଘ ଦେଢ଼ ମାସ ହେବ ମହାପ୍ରଭୁଙ୍କୁ ଦର୍ଶନ କରିନପାରି ବିଷାଦଗ୍ରସ୍ତ ହୋଇଛନ୍ତି ଭକ୍ତ ମୁଁ ଆଜି ଦିନରେ ଆସିଥିଲି ଗୁରୁ ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଗୁରୁଙ୍କ ଦର୍ଶନ ପାଇଲି କିନ୍ତୁ ଗୋବିନ୍ଦଙ୍କ ଦର୍ଶନ ପାଇଲିନି ଲକଡାଉନ୍ ପାଇଁ ଏ କରୋନା ପାଇଁ ଆମେ କେତେ ହଇରାଣ ହେଉଛୁ କିଛି ଦର୍ଶନ ପାଉନୁ ଆସିକି ବାହାରୁ ଯାହା ପତି ଦଉନୁ ଟିକେ ମୁଣ୍ଡିଆ ମାରିକି ଯାଉଛୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ରଥ ଅନୁକୂଳ ଏବଂ ଆଜି ମହାପ୍ରଭୁଙ୍କର ଚାପକୁ ମହାପ୍ରଭୁ ଯାଆନ୍ତି 21 ଦିନ ଧରି ମହାପ୍ରଭୁ ବାହାରେ ଚାପ ଖେଳନ୍ତି ଆପଣଙ୍କର ଚାଲିଛି ମହାମାରୀ କରୋନା ତାରି ପ୍ରଭାବରୁ ଆଜି ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ମହାରାଜ ଏବଂ ସରକାର ସମସ୍ତେ ବସିକରି ଶ୍ରୀମନ୍ଦିର ପରିଚାଳନା କମିଟିର ମେମ୍ବରମାନେ ବସି ଏ କରୋନାକୁ ଲକ୍ଷ୍ୟ କରି ଆଜି ଯାହା ବାହାରେ ହେଉଥିଲା ତାହା ଆଜି ଭିତରେ ସମସ୍ତ କାର୍ଯ୍ୟକ୍ରମ ଚାଲୁଛି ଗଜପତିଙ୍କ ପରାମର୍ଶ ଓ ଜଗଦ୍ଗୁରୁଙ୍କ ନିର୍ଦ୍ଦେଶରେ ବିଧି ରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ ପାଳିତ ହେଲା ଅକ୍ଷୟ ତୃତୀୟାର ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ନ୍ୟୁଜ୍ 18 ଓଡ଼ିଆ